ଆଉ ଗୋଟେ କଥା କହିବାକୁ ମୁଁ ଭୁଲିଗଲି, ଆପଣମାନେ ଜାଣିଛନ୍ତି କି ଏଇଟା ଜାଣିବେ କେମିତି ଏଇଟା ଜେନ୍ୟୁନ୍ ପ୍ରଡ଼କ୍ଟ କି ଫେକ୍ ପ୍ରଡ଼କ୍ଟ? ତ ସେଥିପାଇଁ ଇଏ କମ୍ପାନୀ ୱେଲ୍ କୋଡ୍ କ୍ୟୁ ଆର୍ କୋଡ଼୍ ଦେଖନ୍ତୁ, ଗୋଟେ କ୍ୟୁ ଆର୍ କୋଡ଼୍ ଲଗେଇଛି। ତାକୁ ଏଇଟାକୁ କ୍ୟୁ ଆର୍ କୋଡ଼୍ ଏଇଟା ଲିଙ୍କ୍ ଖୋଲିବ। ତାପରେ ତମେ ଏଇଟାକୁ ସ୍କାଚ୍ କରିବ, ସ୍କାଚ୍ କରି ତା ନମ୍ବର ଦେବ, ଫାଇଣ୍ଡ ଆଉଟ୍ କରିବ। ଯଦି ଏଇଟା ଓରିଜିନାଲ୍ ପ୍ରଡ଼କ୍ଟ ହେଇଥିବ ତ ଏଇ ୱେବସାଇଟ୍ରେ ଏଇଟା ଭେରିଫାଏ ହେଇଯିବ। ସ୍କାଚ୍ କରିବା ପାଇଁ ଏଇଟା ଦେଇଛି, ସ୍କାଚ୍ କରିବାକୁ ପଡ଼ିବ। ମୁଁ ଯେଉଁଟାକି ଏବେ ମୁଁ କରିବି, ସ୍କାଚ୍ କରିବି, ତାପରେ ନମ୍ବର ଫିଲ୍ କରିବି, ଫିଲ୍ କଲା ପରେ ତାକୁ ଫାଇଣ୍ଡ ଆଉଟ୍ କରିବି। ଯଦି ଫାଇଣ୍ଡ ଆଉଟ୍ କରିଦେବ ସେଇଟା ଦେଖେଇଦେବ ଯେ ହଁ ଏଇଟା ହେଉଛି ଓରିଜିନାଲ୍ ପ୍ରଡ଼କ୍ଟ। ଥ୍ୟାଙ୍କ ୟୁ। ତ ଏଇଟା ମୁଁ ମାନୁଆଲି ମୋ ଫୋନ୍ରେ କରୁଛି। ଦେଖନ୍ତୁ ଆପଣମାନେ, ଏଇଟା ମୁଁ ସ୍କାନ୍ କଲି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇଟାକୁ ଅଲରେଡ଼ି ମୁଁ ଥରେ କରିସାରିଥିଲି ଚେକ୍ କାମ କରୁଛି ନା ନାହିଁ। ତ ଏଟାକୁ ଅଟୋ ଫିଲ୍ଡ କରିଦେବି, ଆସିଯାଉଛି। ଦେନ୍ ନେମ୍ ଆଉ ମୋବାଇଲ୍ ନମ୍ବର କରି ସବମିଟ୍ କଲେ ସେ ୱେବସାଇଟ୍ରେ ଶୋ କରିଦେବ ଏଇଟା ଜେନ୍ୟୁନ୍ ନାହିଁ, ଭେରିଫାଇ ପ୍ରଡ଼କ୍ଟ ଅର୍ ନଟ୍ ଲେଖିଲେ ଦେଖ ହେଇଗଲା, ୱି ହାଭ୍ ଏ ଭେରିଫାଇ ଜେନ୍ୟୁନ୍ ପ୍ରଡ଼କ୍ଟ। ସୋ ଏଇଟା ଏମିତି ଆପଣମାନେ ବି ଜାଣିନାହାନ୍ତି, ଯଦି ଏଇଟା କରନ୍ତୁ ଏମିତି ହୁଏ। ନହେଲେ ଅଦରୱାଇଜ୍ ନ ଆସୁଛି କମ୍ପ୍ଲେନ୍ କରିପାରିବେ।